ଗତକାଲି ଅଶ୍ରିତ କୁମାର ପୂଜାରୀ ପଲ୍ସର ବାଇକ୍ରେ ରାମପୁର ପଟୁ ଆସୁଥିଲେ। ଡୁଙ୍ଗୁରିପାଲି ପଟୁ ଏକ ଅଲ୍ଟୋ ଗାଡ଼ି ମୁହାଁମୁହିଁ ଧକ୍କା କରିଥିଲା। ବାଇକ୍ ଚାଳକଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଅଣାଯାଇ ସେଠାରେ ତାଙ୍କୁ ବଲାଙ୍ଗୀର ଭୀମ ବୋଇ ମେଡିକାଲକୁ ପଠାଯାଇଥିଲା। ଗୁରୁତର ଜଣକ ବଲାଙ୍ଗୀର ଜିଲ୍ଲା ସୈତଲା ବ୍ଲକର କନ୍ଧେକେଲ ଗାଁର ବୋଲି ଜଣାପଡ଼ିଛି। ସେ ଡୁଙ୍ଗୁରିପାଲି ଆଇଏଫ୍ଏଫ୍ ସଂସ୍ଥା ଗ୍ରୁପ୍ ଫାଇନାନ୍ସ ସଂସ୍ଥାରେ ବିଏମ୍ ଭାବେ କାମ କରୁଥିବାର ସୂଚନା ମିଳିଛି। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।